ରୋହିତଙ୍କ ୟୁଟର୍ନ। ଜୟ ଜଗନ୍ନାଥ ବନ୍ଧୁଗଣ। ଭାରତ ଦଳର ଅଧିନାୟକ ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତ ଦଳ ଟି20 ୱାର୍ଲଡ କପ୍ 2024ର ବିଜେତା ହୋଇଥିଲା। କିନ୍ତୁ ଏହାପରେ କିଛି ମ୍ୟାଚରେ ଭାରତ ଦଳର ପ୍ରଦର୍ଶନ ଦୁର୍ବଳ ରହିଆସୁଛି। ଗତ ଟେଷ୍ଟ ମ୍ୟାଚରେ ଦୁର୍ବଳ ପ୍ରଦର୍ଶନ ସହିତ ପରାଜୟକୁ ସାମ୍ନା କରିବାକୁ ପଡ଼ିଥିଲା ଭାରତ ଦଳକୁ। ବନ୍ଧୁଗଣ, ଆପଣମାନେ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଗତ ଟେଷ୍ଟ ସିରିଜର ଅନ୍ତିମ ମ୍ୟାଚରେ ମାନେ ସିଡନୀ ଟେଷ୍ଟ ମ୍ୟାଚରୁ ରୋହିତ ଶର୍ମା ନିଜକୁ ଦୂରେଇ ରଖିଥିଲେ। ସେ ସିଡନୀ ଟେଷ୍ଟ ମ୍ୟାଚରେ ଖେଳି ନଥିଲେ। କିନ୍ତୁ ସେହି ମ୍ୟାଚ ପୂର୍ବରୁ ରୋହିତ ଶର୍ମା ଏବଂ ହେଡ୍ କୋଚ୍ ଗୌତମ ଗମ୍ଭୀରଙ୍କ ମଧ୍ୟରେ ରୋହିତଙ୍କ ଅବସରକୁ ନେଇ ଖୁବ୍ ଜୋରଦାର ଚର୍ଚ୍ଚା ହେଉଥିଲା। ଶୁଣିବାକୁ ମିଳିଥିଲା ଯେ ଏହି ଟେଷ୍ଟ ମ୍ୟାଚ୍ ରୋହିତଙ୍କର ଅନ୍ତିମ ଟେଷ୍ଟ ମ୍ୟାଚ୍ ବୋଲି। ଡ୍ରେସିଂ ରୁମ୍ରେ ରୋହିତ ଶର୍ମା ଏକ ପ୍ରକାର ସ୍ପଷ୍ଟ କରିଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ରୋହିତ ୟୁଟର୍ନ ନେଇଛନ୍ତି। ସେ କହିଛନ୍ତି ଯେ ଦଳର ଆବଶ୍ୟକତା ଦୃଷ୍ଟିରୁ କେବଳ ସିଡନୀ ଟେଷ୍ଟରୁ ଦୂରେଇଛି, ଅବସର ନେଇନି କିମ୍ବା କୁଆଡ଼େ ଯାଉନି। ଏହାକୁ ଶୁଣିବା ପରେ ହେଡ୍ କୋଚ୍ ଗୌତମ ଗମ୍ଭୀର ଆଶ୍ଚର୍ଯ୍ୟ ହେବା ସହିତ ରୋହିତଙ୍କ ଏଭଳି ୟୁଟର୍ନ ଗୌତମ ଗମ୍ଭୀରଙ୍କୁ ବ୍ୟଥିତ କରିଥିଲା। ଏହି କଥା ବିସିସିଆଇ ବୈଠକରେ ମଧ୍ୟ ଚର୍ଚ୍ଚା ହୋଇଥିବା ଜଣାପଡ଼ିଛି। ଏହାପରେ ରୋହିତ ଶର୍ମା କହିଛନ୍ତି ଯେ ଶୁଭେଚ୍ଛୁଙ୍କ ପରାମର୍ଶ ପରେ ସେ ଏଭଳି ୟୁଟର୍ନ ନେଇଛନ୍ତି, ମାନେ ଅବସର ନେବା ନିଷ୍ପତ୍ତିରୁ ଓହରିଛନ୍ତି।